କୌଣସି ବିଷ୍ଣୁ ମନ୍ଦିର କିମ୍ବା ଶିବ ମନ୍ଦିର କୃଷ୍ଣପକ୍ଷ ସୋମବାର ଦିନ ଶୁକ୍ଳପକ୍ଷ ହେଲେ ନୁହଁ କୃଷ୍ଣପକ୍ଷ ସୋମବାର ଦିନ ଯେଉଁ ବାରରେ ଜନ୍ମ ହୋଇଥିବେ ସେଇ ବାର ଅନୁସାରେ ବସ୍ତ୍ର କିମ୍ବା କମଳ କିଣିବେ ସୋମବାର ଦିନ ଧଳା ମଙ୍ଗଳବାର ଦିନ ଛିଟ ବୁଧବାର ଦିନ ନୀଳ ଗୁରୁବାର ଦିନ ହଳଦିଆ ଶୁକ୍ରବାର ଦିନ ଧଳା ଗୋଲାପି ଶନିବାର ଦିନ କଳା ରବିବାର ଦିନ ଲାଲ ନଚେତ୍ ୟାକୁ ମନେ ରଖିଲେ ସାତରଙ୍ଗିଆ ଯେଉଁ ଥିବ ଆଜିକାଲି ମିଳୁଛି ଚଦର ଦିନ ଦରିଦ୍ର ଲୋକକୁ ଦାନ କରିଦିଅନ୍ତୁ ଆଜ୍ଞା ସୋମବାର ଦିନ ଦିଅଙ୍କ ପାଖରେ କାହିଁକି ଦାନ କରିବେ ସାକ୍ଷୀ ରହିଲେ ପ୍ରଭୁ ଆପଣଙ୍କର ପୁଅ ଝିଅ ନାତି ନାତୁଣୀ ଆପଣ ଆପଣଙ୍କ ସ୍ତ୍ରୀ ଜେଜେବାପା ମା କାହାର ଅସୁବିଧା ହେବନି ଉତ୍ତରୋତ୍ତର ଉନ୍ନତି କରିବେ ଲକ୍ଷ୍ମୀ ପରାୟଣ ହେବେ ମନେ ରଖିଲେ ଆପଣ ସୁଖ ପାଇବେ ଆପଣ ଆମ କଥା ମାନୁଥିବା ଯୋଗୁଁ ଆମେ ବି ସୁଖ ପାଇବୁ।